ରାଜ୍ୟରେ ବଢ଼ି ଚାଲିଛି ଦୁଷ୍କର୍ମ ଅଭିଯୋଗ। ରାଉରକେଲାରେ ଘରେ ପଶି ଜଣେ ବିବାହିତ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ସ୍ୱାମୀ ଘରେ ଅନୁପସ୍ଥିତ ଥିବାର ସୁଯୋଗ ନେଇ ଚାରିଜଣ ଦୁର୍ବୃତ୍ତ ଘରେ ପଶି ଏହି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ମହିଳାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ମହିଳାଙ୍କ ସ୍ୱାମୀ ସେକ୍ଟର 7 ଥାନାରେ ଅଭିଯୋଗ କରିଛନ୍ତି। ଦୁଇଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଦୁଇଜଣ ଫେରାର ଅଛନ୍ତି। ବ୍ରହ୍ମପୁର ସହରରେ ସ୍ୱୟଂ ସିଧା କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୋଗାଣ ବିଭାଗ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର ଏବଂ ସାଂସଦ ସିଦ୍ଧାନ୍ତ ମହାପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱୟଂ ସିଧା କାର୍ଯ୍ୟକ୍ରମ ମାଧ୍ୟମରେ ନାରୀମାନେ କିପରି ସୁରକ୍ଷା ପାଇବେ ସେ ନେଇ ସାଂସଦ ଓ ମନ୍ତ୍ରୀ ମତ ପ୍ରକାଶ କରିଥିଲେ। ଗଞ୍ଜାମ ଜିଲ୍ଲା ପୋଲିସ ପକ୍ଷରୁ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ସ୍ୱୟଂ ସୁଧା। ଏହାଦ୍ୱାରା ମହିଳାମାନେ ବେଶ ଉପକୃତ ହେବେ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନାରାୟଣ ଭାର୍ତ୍ତିଆଙ୍କ ସହ ଶିବନାରାୟଣ ପଣ୍ଡା, ଲାଇଭ୍ ଓଡ଼ିଶା। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ ଖୁଣ୍ଟାମାଲ ଗ୍ରାମରେ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ନାମଯଜ୍ଞରେ ସୁଶାନ୍ତ ସାହୁ ଓ ତାଙ୍କ ପତ୍ନୀ କର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ଭିକାରୀ ଚରଣ ପାଣିଗ୍ରାହୀ ଓ ରାହାସ ପାଣିଗ୍ରାହୀ ପୂଜାର୍ଚ୍ଚନା କରିଥିଲେ। ଆୟୋଜିତ କମିଟିର ସଭାପତି କୃଷ୍ଣଚନ୍ଦ୍ର ସାହୁ, ସମ୍ପାଦକ ନରେନ୍ ବେହେରା ଏବଂ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଗଞ୍ଜାମ ପୋଲିସର ନୂତନ ପଦକ୍ଷେପ ସ୍ୱୟଂ ସିଧା ମାଧ୍ୟମରେ ମହିଳାମାନଙ୍କର ସୁରକ୍ଷା, ଅଭିଯୋଗ ସଚେତନତା, ସଶକ୍ତିକରଣ ଓ ସର୍ବାଙ୍ଗୀନ ବିକାଶ ପାଇଁ ଯୋଜନା ଆରମ୍ଭ ହୋଇଛି। ଏନେଇ ଫେସବୁକରେ ଗଞ୍ଜାମ ଆରକ୍ଷୀ ମୋ ଶକ୍ତି ନାମରେ ଏକ ଆକାଉଣ୍ଟ ଖୋଲାଯାଇଛି। ଏଥିରେ ମହିଳାମାନେ ଅଭିଯୋଗ କରିପାରିବେ। ଏହା ସହ ଏକ ଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଖଲିକୋଟ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଛତ୍ରପୁର ଏସ୍ଡିପିଓ ଉମେଶ ଚନ୍ଦ୍ର ସେଠୀ, ତହସିଲଦାର ସରୋଜ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ମୋହନା ବ୍ଲକ ଜିରାଙ୍ଗ ବୌଦ୍ଧ ମନ୍ଦିରଠାରେ ତ୍ରିଧାରା ସାହିତ୍ୟ ସଂସଦ ଆନୁକୂଲ୍ୟରେ ଔପନ୍ୟାସିକ ଲକ୍ଷ୍ମୀକାନ୍ତ ପାତ୍ରଙ୍କର ଉପନ୍ୟାସ ଭିଟା ମାଟିର ଶରଣାର୍ଥୀ ପ୍ରଫେସର ନାରାୟଣ ସାହୁ ଉନ୍ମୋଚନ କରିଛନ୍ତି। ଏହି ସମୟରେ PRI ଗଭର୍ଣ୍ଣର ରକ୍ଷକ ନାୟକ, ସୂର୍ଯ୍ୟ ମିଶ୍ର, ଗାଳ୍ପିକ ରାଜକିଶୋର ଦାସ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପ୍ରଫେସର ଡକ୍ଟର ସମୀର ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉପନ୍ୟାସ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାଇଚାରାର ସମ୍ପର୍କର ଗାଁର ଚିତ୍ର ସ୍ପଷ୍ଟ ଭାବରେ ପ୍ରତିଫଳିତ ହୋଇଛି। ଏହି ଉପନ୍ୟାସରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାଇଚାରାର ସମ୍ପର୍କର ଗାଁର ଚିତ୍ର ସ୍ପଷ୍ଟ ଭାବରେ ପ୍ରତିଫଳିତ ହୋଇଛି। ଉପନ୍ୟାସରେ କନ୍ଧମାଳର ଦଙ୍ଗା ଓ ଶିକ୍ଷା ସମସ୍ୟାର ନିଚ୍ଛୁକ ଚିତ୍ର ଦେଖିବାକୁ ମିଳିଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। କୋକସରା ବ୍ଲକ ଆମପାଣିଠାରେ ଡମ୍ବ ମହୋତ୍ସବ ଡୁଡୁକା ଠେଙ୍ଗା ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରାଯିବା ପରେ କଳସ ଶୋଭାଯାତ୍ରା କରାଯାଇଥିଲା। 8 ପଞ୍ଚାୟତର ଡମ୍ବ ସମାଜର କର୍ମକର୍ତ୍ତାମାନେ ଢୋଲ, ନିଶାନ ଓ ପାରମ୍ପରିକ ବାଜା ଗୀତରେ ଦୁଲୁକେଇ ଉତ୍ସବକୁ ଆସିଥିଲେ। ଏଥିରେ ଡମ୍ବ ସମାଜ ସଭାପତି ସୁଗ୍ରୀବ ଦୀପ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଞ୍ଚ ଉଦ୍ଘାଟନ କରିଥିଲେ। ଏହି ସମୟରେ କିଛି ସମାଜସେବୀମାନଙ୍କୁ ମାନପତ୍ର ପ୍ରଦାନ କରାଯିବା ସହ ଜୋନ୍ ସ୍ତରୀୟ ଡମ୍ବ ସମାଜର ନିୟମାବଳୀ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ପୁଣି IPL ଖେଳାଳିଙ୍କ ନାମରେ ବାଜି ଲାଗିଲା ଲକ୍ଷ ଲକ୍ଷ ଟଙ୍କା। April 7 ଆରମ୍ଭ ହୋଇଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 11 ସଂସ୍କରଣରେ ଖେଳୁଥିବା ମନପସନ୍ଦ ଖେଳାଳି ଓ ଦଳ ନାମରେ ଦୈନିକ ବାଜି ଲାଗୁଛି ଲକ୍ଷ ଲକ୍ଷ ଟଙ୍କା। ମହାରାଷ୍ଟ୍ରର ନାଗପୁରରୁ ଏହି ଜୁଆ ଖେଳ ନିୟନ୍ତ୍ରିତ ହେଉଛି ବୋଲି ରାଉରକେଲା IPS ଅଫିସର ପଦ୍ମିନୀ ସାହୁ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ଜଣେ ମନପସନ୍ଦ ଖେଳାଳିଙ୍କ ପାଇଁ ଜଣେ ବ୍ୟକ୍ତି 10-20 ହଜାର ଟଙ୍କା ବାଜି ଲଗାଉଛନ୍ତି। ଏ ସମ୍ପର୍କରେ ରାଉରକେଲା SP ଡାକ୍ତର ଉମାଶଙ୍କର ଦାସ ଖବର ପାଇ ସଦଳ ବଳେ ଚଢ଼ାଉ କରିଥିଲେ। ଏହି ସମୟରେ 3 ଅଭିଯୁକ୍ତ ମାସୁଦ ଆଲମ, ପରଭେଜ ଆଲମ ଓ ଉତ୍ତମ କୁମାର ଶର୍ମା ଗିରଫ ହୋଇଥିବା ବେଳେ 9,04,000 ଟଙ୍କା
ଏଲ୍ଇଡି ଟିଭି, ଗୋଟିଏ ଲେନୋଭୋ ଲାପଟପ୍, 33 ମୋବାଇଲ ଫୋନ୍ ଜବତ କରାଯାଇଛି। ଆମେ ଗୋଟେ ଯାଇକି ସେଇ ଯେଉଁ ପର୍ଟିକୁଲାର ଜାଗାରେ ରେଡ୍ କରୁ।